ଖରା ଆରମ୍ଭରୁ ପିଇବା ପାଣି ଚିନ୍ତା। କଳାହାଣ୍ଡି ଜିଲ୍ଲା ତେଣ୍ଡାପାଲ୍ଲୀ ପଞ୍ଚାୟତର ସାନ କେନ୍ଦୁକୁଡ଼ା ଗାଁରେ 3000 ଲୋକ ଥିବାବେଳେ 8ରୁ ଅଧିକ ନଳକୂପ ଅଛି, ହେଲେ ପ୍ରାୟ ସବୁ ଅଚଳ। 2ଟି ସୌରଜଳ ପ୍ରକଳ୍ପ ବି କାମ କରୁନି। 1,90,00,000 ଟଙ୍କାରେ ନିର୍ମାଣ ହେଉଛି ଓଭରହେଡ୍ ପାଣି ଟାଙ୍କି। ଠିକାଦାରଙ୍କ ମନମାନି ପାଇଁ କାମ ମନ୍ଥର ଗତିରେ ଚାଲିଛି। ବିଛା ଯାଇଥିବା ପାଇପ୍ ଭାଙ୍ଗିରୁଜି ଗଲାଣି। ବହୁବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନାହାନ୍ତି। ଖରା ଦିନ ତ ପେନ୍ ଲାଗି ଖୁବ୍ ଅସୁବିଧା ଆଜ୍ଞା। ଖରା ଦିନେ ଯାଉଛୁଁ, ଜୋର୍କେ ଯାଉଛୁଁ, ଆର୍ ଖରାନେ ଏତେ ଖରାନେ ପେନ୍ ଛେଦେଇ କରି ପେନ୍ ପାଜରଲି ଆଣିକରି ଖୋଜୁଛୁଁ। ରାସ୍ତାକେ କେତେ ଅବସ୍ଥା କରିଦେଲେ, ପାଇପ୍ କିଛି ନି, ସବୁ ଭାଙ୍ଗି ଟୁଟି ଗଲୁ ନା, ସେ ପାଣି ବି ନେଇ ବାହାରବାର ନା ଆଜ୍ଞା। କେବକେ ପାଣି ଆବାର କେବକେ ପାଣି ଖାଇମୁ ଯେ। ଆଜି ପର୍ଯ୍ୟନ୍ତ କିଛି ଏଟା ଖାଲି ପାଇପ୍ ବିଛେଇ ଦେଲା, ଷ୍ଟାଣ୍ଡପୋର୍ଟ ନେଇ ବନେଇ କରି ତାମାନେ ସେ କାମକେ ପୁରା ଥକିତ ରଖିଦେଇଛେ। ଆଉ ଏବେ ଖରା ମାସ ହେଇଗଲା ନା, 2ଟା ସୋଲାର ୱାଟର ସୋଲାର ଥିଲା ସେଟା ବି ବନ୍ଦ ହେଇଗଲା ନା। ଆମର ଗାଁ ଆମର ପଞ୍ଚାୟତ ସାରା ଲୋକ ପୁରା ହଇରାଣ ହେଇଯାଉଛନ୍, ଆର୍ ସାନ କେନ୍ଦୁଗୁଡ଼ା ପୁରା ଏଥିର ଲାଗି ପୁରା ଏବେ ଖରା ମାସ ଆସିଲା, କେନ୍ତେ କରି ଚଲବେ ସମସ୍ତେ, ପାଣିର ଲାଗି ପୁରା ହାହାକାର ହେଇଯାଉଛନ୍। ଧର୍ମଗଡ଼ ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଇଞ୍ଜିନିୟର କହିଛନ୍ତି, କିଛି କାମ ଚାଲିଛି, ଆଉ କିଛି ମରାମତି ସରିଲାଣି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ବହୁତ ଜାଗାରେ ରିପେୟାର ମେଣ୍ଟେନାନ୍ସ କାମ ବି ଚାଲିଛି, ଆଉ ସେଗୁଡ଼ା କାମ ଷ୍ଟାର୍ଟ ହେଲାଣି। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଅନଗୋଇଂ କାମ ଅଛି ସେଠି ପ୍ରପର ଚେକିଂ ବି ହେଉଛି, ଥାର୍ଡ ପାର୍ଟି ମାନେ ଯାଉଛନ୍ତି, ଯେ ମଝିରେ ମଝିରେ ଯାଇକି ସବୁ ସବୁବେଳେ ଚେକିଂ ଚାଲିଛି, ଆଉ ପ୍ରପର ଗାଇଡ଼ାନ୍ସରେ ଚାଲିଛି। ରିପେୟାର ମେଣ୍ଟେନାନ୍ସ ଦରକାର ଲାଗିବ ସେଇ ପ୍ରୋଜେକ୍ଟରେ, ଆମେ ଲଗେଇକି ଆମେ ପାଣି ୱାଟର ସପ୍ଲାଇ ଷ୍ଟାର୍ଟ କରିଛୁ ଆଉ କରିବି ଦେବୁ। ପାନୀୟ ଜଳ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକ୍ଷମ ହେଲେ ତେଣ୍ଡାପାଲ୍ଲୀ ପଞ୍ଚାୟତର ସାନ କେନ୍ଦୁଗୁଡ଼ା ଗ୍ରାମବାସୀ ଉପକୃତ ହେବେ, ନହେଲେ ଆଗକୁ ବିଷମ ପରିସ୍ଥିତି ସୃଷ୍ଟି ହେବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।